ଓଡ଼ିଶାରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ ପକ୍ଷରୁ ସୂଚନା। ଆକ୍ରାନ୍ତଙ୍କ ମଧ୍ୟରେ ଉଭୟ ବିଦେଶ ଫେରତା ଓ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ 400 ଟପିଲା ଦୈନିକ କରୋନା ସଂକ୍ରମଣ, 24 ଘଣ୍ଟାରେ 424 ପଜିଟିଭ ଚିହ୍ନଟ, 18 ବର୍ଷରୁ କମ୍ 66 ଜଣ। ଭାରତରେ 1500 ପାର କଲା ଓମିକ୍ରନ୍, ମୁମ୍ବାଇ ଦିଲ୍ଲୀରେ ଅଧିକ। ଏବେ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ। କରୋନା ସଂକ୍ରମଣ ପୁଣି ବଢ଼ିବା ପରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖିଲେ ସରକାର। ଜାରି ରହିବ ଷଷ୍ଠରୁ ଦଶମ ପିଲାଙ୍କ ପାଠପଢ଼ା, ନିର୍ଦ୍ଧାରିତ ସମୟରେ ହେବ ଦଶମ ସମେଟି ପରୀକ୍ଷା। ହଜିଗଲା ମଣିଷ ପଣିଆ, ବଞ୍ଚିଥିବା ବେଳେ ପଚାରିଲେନି, ମୃତ୍ୟୁ ପରେ ବି ଆସିଲେନି ଦୁଇ ପୁଅ। ସାହି ଲୋକଙ୍କ ସହଯୋଗରେ 4 ଝିଅ 4 କାନ୍ଧ ଦେଇ ନେଲେ ସ୍ୱର୍ଗଦ୍ୱାର, ପୁରୀ ମଙ୍ଗଳାଘାଟରେ ଅଭାବନୀୟ ଘଟଣା। କୋରାପୁଟ ବରିଗୁମା ଥାନା ଚିଲିକୁଡ଼ା କାଜୁ ଜଙ୍ଗଲରୁ ଯୁବତୀଙ୍କ ଉଲଗ୍ନ ମୃତଦେହ ଉଦ୍ଧାର। 3 ଦିନ ତଳେ କାଠ ଆଣିବାକୁ ଯାଇ ଫେରିନଥିଲେ। ଦୁଷ୍କର୍ମ ସହ ହତ୍ୟା ଅଭିଯୋଗ ଆଣିଲେ ଯୁବତୀଙ୍କ ପରିବାର, ସାଇଣ୍ଟିଫିକ୍ ଟିମ୍ ସହ ପୁଲିସର ଛାନ୍ଭିନ୍। ଆସନ୍ତାକାଲିଠାରୁ ସାରା ଦେଶରେ ଆରମ୍ଭ ହେବ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ। ଓଡ଼ିଶାରେ ମଧ୍ୟ ପିଲାଙ୍କ ଟିକାକରଣ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। 949 ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ଉତ୍ତରପ୍ରଦେଶ, ମେରେଠରେ ମେଜର ଧ୍ୟାନଚାନ୍ଦ ଖେଳ ବିଶ୍ୱବିଦ୍ୟାଳୟର କଲେ ଶୁଭାରମ୍ଭ। ବୁଲି ଦେଖିଲେ ଶହୀଦ ସ୍ମାରକୀ ମ୍ୟୁଜିୟମ, ଜିମ୍ରେ ପ୍ରଧାନମନ୍ତ୍ରୀଙ୍କ ୱାର୍କଆଉଟ। ଏବଂ ଆର୍ଆର୍ଆର୍ ରିଲିଜ୍ରେ ଲାଗିଲା କରୋନା ଗ୍ରହଣ, ରିଲିଜ୍ ଉପରେ ଅନିଶ୍ଚିତ କାଳ ପାଇଁ ଲାଗିଲା ରୋକ। ଅଫିସିଆଲ୍ ଆକାଉଣ୍ଟରେ ଟ୍ୱିଟ୍ କରି ଦିଆଗଲା ସୂଚନା, ଫ୍ୟାନ୍ସ ନିରାଶ।